ନମସ୍କାର ଫ୍ରେଣ୍ଡସ୍, ମୁଁ ଅଗ୍ରାହ୍ନ ଦିନ ଆପଣମାନଙ୍କ ସାମ୍ନାକୁ ଆଉ ଏକ ସତ କାହାଣୀ ନେଇ ଆସିଛି, ଯାହା ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ସୋସିଆଲ ମିଡ଼ିଆରେ ଏକ କୁନି ମାଙ୍କଡ଼ର ଫଟୋ ଏବଂ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେଇ ଚାଲିଛି। ୟୁଜର୍ସ ମାନେ ବହୁ ମାତ୍ରାରେ ଲାଇକ୍ ଏବଂ ସେୟାର ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ମା ନାହିଁ ଯାହାର, ସା ନାହିଁ ତାହାର। ଯାହାର ମା ନଥାଏ, ତାର ଦୁଃଖ, କଷ୍ଟ, ଯନ୍ତ୍ରଣା ସେ ହିଁ ନିଶ୍ଚିତ ଭାବରେ ଅନୁଭବ କରୁଥିବ। ଏ ସାରା ସଂସାରରେ ମାଆର ଆବଶ୍ୟକତା ନିହାତି ଅଛି। କୁନି ପିଲାଟି ଜନ୍ମ ହେଲା ପରେ ପରେ ମା କୋଳରେ ଶୋଇ, ମା ଠାରୁ କ୍ଷୀର ଖାଇ ଶାନ୍ତିରେ ଶୋଇପଡ଼େ, ଯାହା ସାରା ଦୁନିଆର ସୁଖ ସେ ଲାଭ କରିଥାଏ। କିନ୍ତୁ ଯାହା ପାଖରେ ମା ନାହିଁ, ସେ ଯେ କେତେ କଷ୍ଟ ଯନ୍ତ୍ରଣା ଅନୁଭବ କରେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ମୋର କାହାଣୀ ସେଇ କୁନି ମାଙ୍କଡ଼, ଯିଏକି ମା ଥିଲେ ବି ମା ନଥିବା ସହିତ ସମାନ। ଏଇ କାହାଣୀଟି, ଏଇ ସତ କାହାଣୀଟି ଆରମ୍ଭ ହୁଏ ଜାପାନର ଏକ ଚିଡ଼ିଆଖାନାରୁ, ଯେଉଁଠି ମାଠୁ ଜନ୍ମ ନେଇଛି ଏକ କୁନି ମାଙ୍କଡ଼, ନାଁ ତାର ପଞ୍ଚ। ମାନସିକ ବିଷାଦଗ୍ରସ୍ତ ହେଉ କିମ୍ବା ପ୍ରଥମ କରି ପିଲା ଜନ୍ମ କରିବାରେ ହେଉ, ମା ମାଙ୍କଡ଼ଟି କୁନି ଛୁଆ ପଞ୍ଚକୁ ଗ୍ରହଣ କରିପାରୁନି, ତା କ୍ଷୀର ଖୁଆଇବାକୁ ଦେଉନି କି ତା କୋଳରେ ଶୋଇବାକୁ ଦେଉନି। କୁନି ମାଙ୍କଡ଼ ପଞ୍ଚଟି ଏହି ପ୍ରକାର ମା ଠାରୁ ସ୍ନେହ ମମତା ନ ପାଇ ଭାଙ୍ଗି ପଡ଼ିଛି, ନିରାଶ ହୋଇପଡ଼ିଛି। କେମିତି ଜୀବନ ବଞ୍ଚେଇବ, ସେ ପ୍ରକାର ବିଷାଦ ତା ମନ ମଧ୍ୟରେ ଘାଣ୍ଟି ହେଇ ଚାଲିଛି। ଖାଇବା ପିଇବା ସବୁ କିଛି ଭୁଲି ସେ ଏକାକୀ ନିରୋଳା ଭାବରେ ଚୁପଚାପ ଗୁମସୁମ ହେଇ ରହୁଛି। ଠିକ୍ ଏହି ସମୟରେ ଜାପାନର ଚିଡ଼ିଆଖାନାର ଜଣେ କର୍ମଚାରୀ ତାର ଦୁଃଖକୁ ବୁଝିପାରି ଓରାଙ୍ଗ ଓଟାଙ୍ଗର ଏକ ଖେଳଣା ତା ହାତକୁ ବଢ଼େଇ ଦେଇଛି। ଆଶ୍ଚର୍ଯ୍ୟର ବିଷୟ, ସେ କୁନି ମାଙ୍କଡ଼ଟି ସେ ଖେଳଣାଟିକୁ ପାଇ ସେ ସତେ ଯେଭଳି ତା ଜୀବନ, ତା ଦେହ ମଧ୍ୟକୁ ଜୀବନ ଫେରି ଆସିଛି। ଏଇ ଖେଳଣାଟିକୁ ପାଇ ସେ ଭାବୁଛି, ମୁଁ ସବୁ କିଛି ପାଇଗଲି। ମା, ବନ୍ଧୁ, ପରିଜନ ସତେ ଯେଭଳି ସବୁ ମୋ ପାଖରେ ଏକତ୍ରିତ ହୋଇଛନ୍ତି। ସେ ବା କାହୁଁ ଜାଣିବ, ଏହି ଓରାଙ୍ଗ ଓଟାଙ୍ଗର ଖେଳଣାଟି ଏକ ନିର୍ଜୀବ ବସ୍ତୁ ବୋଲି। କିନ୍ତୁ କୁନି ମାଙ୍କଡ଼ଟି ତା ସହିତ ବୁଲାବୁଲି, ଖେଳକୁଦ, ଖାଇବା ପିଇବା ସବୁଥିରେ ତାକୁ ସାମିଲ କରୁଛି। ଯୁଆଡ଼େ ଯାଉଛି, ତାକୁ ମଧ୍ୟ ଧରି ଯାଉଛି ଏବଂ ଏକ ନୂଆ ଜୀବନ ଆରମ୍ଭ କରିଛି କୁନି ମାଙ୍କଡ଼ ପଞ୍ଚ ସେଇ ଓରାଙ୍ଗ ଓଟାଙ୍ଗର କଣ୍ଢେଇ ସହିତ। ଏମିତି ଏକ କାହାଣୀ ଏବେ ବହୁ ମାତ୍ରାରେ ଭାଇରାଲ ହେଇ ଚାଲିଛି। ସମସ୍ତ ୟୁଜର୍ସ ମାନେ ଏଇ କୁନି ମାଙ୍କଡ଼ର ଜୀବନ କାହାଣୀକୁ ନିଜ ଜୀବନ କାହାଣୀ ସହିତ ତୁଳନା କରି ଆଖିରୁ ଲୁହ ଝରେଇ ଚାଲିଛନ୍ତି। ସତରେ ଭଗବାନଙ୍କର କି ନିଷ୍ଠୁର ନିର୍ଦ୍ଦେଶ! ମା କୁନି ମାଙ୍କଡ଼ଟିକୁ ଗ୍ରହଣ କରିପାରୁନି, କିନ୍ତୁ କୁନି ମାଙ୍କଡ଼ଟି ହତାଶ ହେଇ ନ ପଡ଼ି, ଭାଙ୍ଗି ନ ପଡ଼ି ସେଇ ଖେଳଣା ସହିତ ନିଜର ନୂଆ ଜୀବନ ଆରମ୍ଭ କରି ଖୁବ୍ ସୁଖରେ ଶାନ୍ତିରେ ଜୀବନ ବିତେଇବାକୁ ପାଇଁ ଚେଷ୍ଟା କରୁଛି। ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ମୁଁ ଆଶା କରୁଛି, ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।